ବସ୍ତି ଏବଂ ପାରିପାର୍ଶ୍ୱିକ ଗ୍ରାମରେ ବସବାସ କରୁଥିବା ଅବହେଳିତ ବର୍ଗର ଲୋକଙ୍କୁ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଉରକେଲା ଇସ୍ପାତ କାରଖାନା ଏକ ଅତ୍ୟାଧୁନିକ ଭ୍ରାମ୍ୟମାଣ ମେଡ଼ିକାଲ ଭ୍ୟାନ୍ ସେବା ଆରମ୍ଭ କରିଛି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର CSR କାର୍ଯ୍ୟଧାରାର ଅଂଶ ଭାବରେ ପ୍ରାରମ୍ଭ ହୋଇଥିବା ଏହି ଭ୍ରାମ୍ୟମାନ ସ୍ୱାସ୍ଥ୍ୟସେବା ଭ୍ୟାନ୍ରେ ଚିକିତ୍ସା ସ୍ଥାନରେ ରୋଗ ଚିହ୍ନଟ ଏବଂ ଚିକିତ୍ସା ପାଇଁ ଅନେକ ସୁବିଧା ଉପଲବ୍ଧି ରହିଛି। ଏହି ସୁବିଧାଗୁଡ଼ିକ ମଧ୍ୟରେ ରକ୍ତ ଶର୍କରା ପରୀକ୍ଷା, ରକ୍ତର ବାୟୋକେମିଷ୍ଟ୍ରି ପରୀକ୍ଷା, ପରିସ୍ରା, TB ସ୍କ୍ରିନିଂ ଏବଂ ଏକ୍ସରେ ଅନ୍ତର୍ଭୁକ୍ତ। ପାୱାର ବ୍ୟାଙ୍କ ଅଫ୍ ମେଡ଼ିକାଲ ଦଳକୁ ମୁଖ୍ୟ ଡାକ୍ତରଖାନା ସହିତ ପରାମର୍ଶ କିମ୍ବା ନିଷ୍ପତ୍ତି ଗ୍ରହଣ ପାଇଁ ଲାପଟପ୍ ଏବଂ ଇଣ୍ଟରନେଟ୍ ସୁବିଧାରେ ସଜ୍ଜିତ ରହିଛି। ମୋବାଇଲ ୟୁନିଟ୍କୁ ସେପ୍ଟେମ୍ବର 1 ତାରିଖରେ ଖଣି ବିଭାଗ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ AK କୁଣ୍ଡୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ପରେ ମୋବାଇଲ ମେଡ଼ିକାଲ ୟୁନିଟ୍ 14 ନମ୍ବର ସେକ୍ଟରର ଶାନ୍ତିନଗର, ଶିବମନ୍ଦିର ଏବଂ ତଲାବ ବସ୍ତି ବାସିନ୍ଦାଙ୍କ ପାଇଁ ଆୟୋଜିତ ଏକ ସ୍ୱାସ୍ଥ୍ୟ ଶିବିରରେ ଉପଯୋଗ ହୋଇଥିଲା। 2 ଜଣ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ବାୟୋକେମିଷ୍ଟ୍ରିଙ୍କୁ ନେଇ ଏକ ଟିମ୍ ଦ୍ୱାରା 100ରୁ ଅଧିକ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା କରାଯାଇଥିଲା। ଚିକିତ୍ସିତ ବସ୍ତିବାସିନ୍ଦାଙ୍କୁ ଶିବିରରେ ମାଗଣାରେ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ଅବସରରେ ଏକ ଡେଙ୍ଗୁ ସଚେତନତା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। CRS ବିଭାଗର ଏକ ଦଳ ଏହି ଶିବିରରେ ପରିଚାଳନା କରିଥିଲେ।